प्रथमे 5टी अध्यक्ष तथा बीजेडी नेता पांडियन को सभा पई टेंट बांधिले नेता और विधायक एवं मंत्री तबे 5टी अध्यक्ष को पई ट्रैफिक ड्यूटी करूछंती बीजेडी विधायक एवं मंत्री शनिवार पांडियन को बालेश्वर गस्त समय रे एभली दृश्य देखबा को मिलिछि। बालेश्वर मिशन स्कूल छकरे पांडियन को गस्त बेले विधायक प्रणव प्रकाश दास एवं मंत्री प्रताप देव ट्रैफिक ड्यूटी करूछंती। रास्ता रे गाड़ी रोल हाई ट्रैफिक नियंत्रण करूछंती। उभय ए दृश्य देखिबा परे मन रे प्रश्न उठिछि, उड़िया स्वाभिमान रहिला के उठि? आपण माने विजुअल देखि पारुछंती जे किभळे भाबरे ओडिया मंत्री को कथा कुंतु, विधायक को कथा कुंतु, किभळे भाबरे रास्ता रु ओल्हाई निजे ट्राफिक नियंत्रण करुछंती एवं ओडिशावासी प्रश्न करुछंती कुआडे गला ओडिया स्वाभिमान। एवं आपण दृश्य देखि पारुछंती हुचि बालेश्वर, आपण माने स्क्रीन रे देखि पारुछंती प्रणव प्रकाश दास एवं प्रताप देव ट्राफिक नियंत्रण करुछंती 5टी अध्यक्ष गस्त एवं ड्यूटी करुछंती बीजेडी विधायक एवं मंत्री शनिवार पांड्यान को बालेश्वर गस्त समय रे एभली दृश्य देखिबा को मिलिछि। बालेश्वर मिशन स्कूल छकरे पांड्यान को गस्त थिला एवं दृश्य आपण मान देखंथु। बालेश्वर प्रकाश मांती फोन लाइन जोड़े छंते। प्रकाश, केवल बालेश्वर कथा ये नुहे, ओडिशावासी मध्य जानवा पई चाहौछंती जे ओडिया स्वाभिमान केउठ होइला जने मंत्री जने विधायक एभली भाव ट्राफिक नियंत्रण करुछंती निहाती भाव रे अनेक याकु ग्रहण करि पाउनांती। देखन्तु कमला खान, काल जिते विजय पांडियान क्रिश्चियन हाई स्कूल पढ़ा को आसुले से पढ़ा सफा करवा पूर्व जिते आसते से समय आप देखु जे आम राज्य मंत्री अच्छे प्रताप देव सहित जे वरिष्ठ विधायक तथा दल सांगठनिक संपादक बबी दास प्रणव प्रकाश दास आप देखु से रास्तार ओल्लि जिते पांडियान कार्यक्रम आसती शोभायात्रा आसती समय रास्तार रही गोटे पटे प्रताप देव और अगर आउ गोटे पटे आप देखिए प्रणव प्रकाश दास प्रताप देव आप देखुए कौली भाव से हाथ हर से गाड़ी गुड पास कर समय जिते शोभायात्रा गाड़ी जा मोटरसाइकल रागी जाऊ विदा कर सर देखुए जो कार्यक्रम आसाला विजय पांडियान से पास करें जा लोक मैंने कहा कि लोक मैंने आप शुणी पारे जो लोक मैंने अच्छा पब्लिक अच्छी से मैंने कहते बबी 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 कहते तो ये गोटे कथा प्रश्न हूँ जो कथा कहला जो प्रोटोकल रही जो मंत्री को जो मंत्री जो जो सचिव आस मंत्री उठे कि गाड़ी पास करा कौटि ना कौटि आम ओडिया मंत्री मानक जो स्वाभिमान जो प्रश्न रही प्रश्न उठी तो इसको लेकिन ये जो भिडियो की भाइराल होगा लगी मोबाइल टू मोबाइल को लोक मान गोटे कथा हूँ कि मैंने आजिका परिस्थिति में मंत्री मान अवस्था कौन जड़े अध्यक्ष को जी ये मंत्री मैंने उल्लेख रास्त ट्राफिक नियंत्रण करेंगे खुश करवाई कार्य करेंगे तेल आम जो जनप्रतिनिधि मैंने जो मैंने भोटर मैंने भोट देखे जनप्रतिनिधि मैंने जीतेजी से स्वाभिमान रहा कौटि एने की बड़ प्रश्न हो देखु थे कल जिते परवर्त समय से दिजन आप प्रणव प्रकाश दास और प्रताप देव आप देखिए जापर सभामंत्री बच्चे पाठी जाइए यही नहीं कि आप देखु सारा बालेश्वर विभिन्न लोक मैंने जापोर्ट करमको पचारे कि यहां कि परिस्थिति है जो जो यदि मंत्री मैंने उल्लौते अध्यक्ष मानक गोटे गोटे प्रश्न उठी कि आप जानते कटक जिते सभा होता विजय पांडियान कहते जे मुख्यमंत्री को भेट कहे से ही मध्यम जो कथा कहला बोर्ड हुए यही कथार उपर स्पष्ट हो विजय पांडियान को जी जिते प्रकार खुशी करे जैसे सेवा करती निकटतर हे और परवर्त समय से मुख्यमंत्री को भेट करी हम तो यही कथा पूरा स्पष्ट बाहर पड़ी कमला।
ଏତେ ପ୍ରକାଶ ପୂର୍ବରୁ ଟେଣ୍ଟ ବାନ୍ଧିବା କଥା କୁହନ୍ତୁ ବା ମଞ୍ଚ ସମ୍ଭାଳିବା କଥା କୁହନ୍ତୁ, କିନ୍ତୁ ଓଡ଼ିଶାବାସୀ ଏ ପ୍ରଶ୍ନ ପଚାରୁଛନ୍ତି ଯେ ପ୍ରକୃତରେ ଏ ଆଚରଣ କ'ଣ ପାଇଁ? ଆପଣ ଯେମିତି କହୁଥିଲେ ବୋଧେ ଖୁସି କରିବା ପାଇଁ ମନ୍ତ୍ରୀ ପ୍ରତାପ ଦେବ ଏବଂ ପ୍ରଣବ ପ୍ରକାଶ ଦାସ ଏଭଳି କରୁଛନ୍ତି, କିନ୍ତୁ ଯିଏ ସ୍ୱାଭିମାନୀ ଓଡ଼ିଆ ରହିଛନ୍ତି ସେ ପ୍ରଶ୍ନ କରୁଛନ୍ତି ଜଣେ ବିଧାୟକ ମନ୍ତ୍ରୀଙ୍କୁ ଏମିତି କ'ଣ ଦରକାର ପଡ଼ିଲା? ପୂର୍ବରୁ ବି ଅନେକ କିଛି ଚିତ୍ର ସାମ୍ନାକୁ ଆସିଛି, ମଞ୍ଚ ବନ୍ଧାଠୁ ନେଇକି କାର୍ଯ୍ୟକ୍ରମ ମଞ୍ଚ ପାଖରେ ପରିଚାଳନା କରିବା କଥା ଛାଡ଼ନ୍ତୁ, ବର୍ତ୍ତମାନ ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ବି ବିଧାୟକ ମନ୍ତ୍ରୀ ଓହ୍ଲାଇଲେଣି। ଦେଖନ୍ତୁ ଏହା ପୂର୍ବରୁ ବହୁବାର ଆସିଥିଲା, ଆପଣ ସରକାରୀ ଅଧିକାରୀ କଥା କୁହନ୍ତୁ ବା ଏମଏଲଏ ନେତା ମାନଙ୍କ କଥା କୁହନ୍ତୁ, ସେମାନେ ସେତେବେଳେ ଯେତେବେଳେ ଫାଇଭ୍ ଟି ଅଧ୍ୟକ୍ଷ ଥିଲେ ସେ ଯେତେବେଳେ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରୁଥିଲେ ଆପଣମାନେ ଦେଖିଥିଲେ, ସେତେବେଳେ ସେମାନେ ଯାଇକି କେଉଁଭଳି ଭାବେ ଟେଣ୍ଟ ବନ୍ଧାଯିବ ଏବଂ ତାଙ୍କର ମଞ୍ଚ ବନ୍ଧାଯିବ ସେଥିରେ ସେମାନେ ଡେରା ପକାଉଥିଲେ। ଏ କଥାକୁ ଓଡ଼ିଶାବାସୀ ସେତେବେଳେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ସେ କଥାକୁ ମଧ୍ୟ ସଠିକ୍ କରୁନଥିଲେ ବା ସହି କରୁନଥିଲେ, କିନ୍ତୁ ଆପଣ ଦେଖିଥିଲେ କାଲି ଯେତେବେଳେ ମୋ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଚେୟାରମ୍ୟାନ୍ ବା ପୂର୍ବରୁ ଥିବା ବିଜେପି ପାଣ୍ଡିଆ ଫାଇଭ୍ ଟି ଅଧ୍ୟକ୍ଷ ଆପଣ ଦେଖିବେ କାଲି ଯେତେବେଳେ ଆସୁଛନ୍ତି ଏତେ ତଳ ସ୍ତରକୁ ବା ଏତେ ନିମ୍ନ ସ୍ତରକୁ ଖସି ଯିବା ପାଇଁ ଯୋଉ ଆମର ନେତା ମନ୍ତ୍ରୀ ମାନେ ବର୍ତ୍ତମାନ ଅସହାୟ ନିଜକୁ ମନେ କରୁଛନ୍ତି ଏବଂ ଖସି ମଧ୍ୟ ଯାଉଛନ୍ତି, ଯାହା ଓଡ଼ିଆ ନେତାଙ୍କର ସ୍ୱାଭିମାନ କଥା ଏଠି ଉଠୁଛି। ଯେତେବେଳେ ପୂର୍ବରୁ ଟେଣ୍ଟ ବନ୍ଧା ହଉଥିଲା ଏ କଥା ନେଇକି ରାଜ୍ୟବାସୀ ସେମାନଙ୍କୁ ସମାଲୋଚନା କରୁଥିଲେ, କିନ୍ତୁ କୋଉଠି ନା କୋଉଠି ଏବେ ଦେଖନ୍ତୁ ପରିସ୍ଥିତି ଏମିତି ହେଲାଣି କି ଯେତେବେଳେ ଜିତେ ପାଣ୍ଡିଆନ ବା ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଆସୁଛନ୍ତି ସେତେବେଳେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନେତା ମନ୍ତ୍ରୀ ମାନଙ୍କର ଆବଶ୍ୟକତା ପଡୁଛି। ଆପଣ ଦେଖୁଥିବେ ସେଠି ଆହୁରି ସବୁଠୁ ଗୋଟେ ବଡ କଥା ଲୋକଙ୍କର କଥା ଏଠାରେ ପୋଲିସ ଅଛନ୍ତି, ପୋଲିସ ବି ସେମାନେ ଦୌଡ଼ାଦୌଡ଼ା କରୁଛନ୍ତି, କିନ୍ତୁ ମନ୍ତ୍ରୀ ନିଜେ ଓହ୍ଲାଇକି ଯାଇକି ହାତକୁ ଆପଣ ଦେଖୁଥିବେ ଟ୍ରାଫିକ ଯେମିତି ସିଗ୍ନାଲରେ ଯେଉଁ ଟ୍ରାଫିକ ଡ୍ୟୁଟି କରନ୍ତି ସେମାନେ ଯୋଉଭଳିଆ କରୁଥିଲେ ଠିକ୍ ମନ୍ତ୍ରୀ ପ୍ରତାପ ଦେବ ଆପଣ ଦେଖୁଛନ୍ତି ସେଇଭଳି ସେମାନେ ହାତ ହେଲେକି ସେମାନେ ପାଠ କରୁଛନ୍ତି। ଏଠି କୋଉଠି ନା କୋଉଠି ବର୍ତ୍ତମାନ ଆପଣ ଯୋଉ କଥା କହୁଛନ୍ତି କି ଯୋଉ ଓଡ଼ିଆ ନେତା ମନ୍ତ୍ରୀ ମାନଙ୍କର ସ୍ୱାଭିମାନ, ଓଡ଼ିଆ ନେତା ମାନଙ୍କର ସ୍ୱାଭିମାନ କୋଉଠି ନା କୋଉଠି ଏଠି ଜଳାଞ୍ଜଳି ସେମାନେ ଦେଇସାରିଛନ୍ତି ଏବଂ ଏ ନେଇକି ଲୋକମାନଙ୍କ ଭିତରେ ଆଲୋଚନା ମଧ୍ୟ ବର୍ତ୍ତମାନ ଜୋର ଧରୁଛି। ବାଲେଶ୍ୱରରେ ଆପଣ ଜାଣିଥିଲେ କି ଯେତେବେଳେ ପୂର୍ବରୁ ମଞ୍ଚ ସମୟ ବିଭିନ୍ନ ନେତା ମନ୍ତ୍ରୀ ମାନେ ଯାଇକି ଡେରା ପକୁଛନ୍ତି ଏବଂ ସରକାରୀ ବାବୁ ମାନେ ଡେରା ପକୁଛନ୍ତି ସବୁବେଳେ ଏକ ମଞ୍ଚ ପ୍ରକାଶ ମହାନ୍ତି ରହିଥିଲେ ଆମ ବାଲେଶ୍ୱର ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭିଜୁଆଲ୍ ଦେଖିପାରୁଛନ୍ତି ଏବଂ ଓଡ଼ିଶାବାସୀମାନେ ଏ ପ୍ରଶ୍ନ କରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ମନ୍ତ୍ରୀ ଏବଂ ବିଧାୟକଙ୍କର ଦୟନୀୟ ସ୍ଥିତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି, ପୂର୍ବରୁ ଅନେକ ସମୟରେ ମଞ୍ଚ ବାନ୍ଧିବା କଥା ହେଉ ବା କିଭଳି ଭାବରେ ଫାଇଭ୍ ଟି ଅଧ୍ୟକ୍ଷଙ୍କ ପାଇଁ ସେମାନେ କାମ କରୁଛନ୍ତି ତାକୁ ନେଇ ଓଡ଼ିଶାବାସୀ ନିହାତି ଏ କଥାକୁ ହଜମ କରିପାରୁନାହାନ୍ତି। ଏବଂ ଆପଣମାନେ ବାଲେଶ୍ୱର ଚିତ୍ର ଦେଖୁଛନ୍ତି, ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ମନ୍ତ୍ରୀ ପ୍ରତାପ ଦେବଙ୍କ କଥା କୁହନ୍ତୁ, କିଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଓହ୍ଲାଇ ପଡ଼ିଛନ୍ତି କାରୁ ଏବଂ ଫାଇଭ୍ ଟି ଅଧ୍ୟକ୍ଷଙ୍କୁ ପାଛୋଟି ନେଉଛନ୍ତି। ଓଡ଼ିଶାବାସୀ ଏ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତରେ ଓଡ଼ିଆଙ୍କ ସ୍ୱାଭିମାନ ରହିଲା କେଉଁଠି? ଜଣେ ଅଧ୍ୟକ୍ଷଙ୍କ ପାଇଁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଓହ୍ଲାଇବା ପାଇଁ ପଡ଼ୁଛି ଏବଂ ପାଖରେ ପୋଲିସ ମଧ୍ୟ ରହିଛନ୍ତି, ସେ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ଏଭଳି ଆଚରଣ କ'ଣ ପାଇଁ? କେବଳ ଖୁସି କରିବା ପାଇଁ ଏଭଳି ଆଚରଣ ଦେଖାଉଛନ୍ତି କି ମନ୍ତ୍ରୀ ପ୍ରତାପ ଦେବ ଏବଂ ପ୍ରଣବ ପ୍ରକାଶ ଦାସ? କିନ୍ତୁ ଓଡ଼ିଶାବାସୀଙ୍କର ସେଇ ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲା ଓଡ଼ିଆ ସ୍ୱାଭିମାନ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।